ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଭାଗ୍ୟ ସାଥ ଦେଉନି, ମାନେ ଆପଣ ହାର୍ଡ଼ୱାର୍କ କରୁଛନ୍ତି କିନ୍ତୁ ଗ୍ରୋଥ୍ ସ୍ଲୋ ରହୁଛି, ସୋସାଇଟିରେ ଆପଣଙ୍କୁ ସଠିକ୍ ରିକଗ୍ନେସନ୍ ମିଳୁନି, ଟଙ୍କା ତ ଆସୁଛି କିନ୍ତୁ ସେଭ୍ ହେଉନି, ଏହା ହେଉଛି ଆପଣଙ୍କ କୁଣ୍ଡଳୀରେ ଜୁପିଟର ଏନର୍ଜି ଇମ୍ବାଲାନ୍ସର ସିମ୍ପଟମ୍ସ। ମାନେ ଆପଣଙ୍କର ଦେବଗୁରୁ ବୃହସ୍ପତି ଦୁର୍ବଳ ଅବସ୍ଥାରେ ଅଛନ୍ତି। ସମାଧାନ ହେଉଛି ଆପଣଙ୍କର ଭିତରର ୱିଜଡମ୍କୁ ଜାଗ୍ରତ କରି ବୃହସ୍ପତିଙ୍କୁ ଷ୍ଟ୍ରେନ୍ଥେନ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ରହିଛି ଜୀବନରେ ପ୍ରଚୁରତା ଆଣିବା ଏବଂ ଭାଗ୍ୟର ସେଇ ବନ୍ଦ କବାଟକୁ ଖୋଲିବା ପାଇଁ କିଛି ପ୍ରାକ୍ଟିକାଲ ରେମେଡ଼ିଜ୍। ଗୁରୁଦେବ ଡିସାଇଡ୍ କରନ୍ତି ଆପଣଙ୍କର wisdom, right judgement, faith in God and life, ethics, values and discipline ଏବଂ ଆପଣଙ୍କର ଲଙ୍ଗ୍ ଟର୍ମ ସକ୍ସେସ୍ ଓ ପ୍ରସ୍ପରିଟି। ଶାସ୍ତ୍ର କହେ, ଜ୍ଞାନ ଧର୍ମ ମାନମ ଦତ୍ତେ ଗୁରୁ ସଖ୍ୟ ବିବର୍ଦ୍ଧନ, ଅହଂଭାବ ମୋହଦୋଷେତୁ ବିନାଶ ଜାୟତେ ଧ୍ରୁବମ। ଅର୍ଥାତ୍ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଜ୍ଞାନ, ଧର୍ମ ଏବଂ ସମ୍ମାନ ଦିଅନ୍ତି, କିନ୍ତୁ ଯଦି ଆପଣ ଅହଙ୍କାର ବା ଶୋ ଅଫ୍ କଲେ, ଆପଣଙ୍କର ଜ୍ଞାନ ଓ ଧର୍ମର ବିନାଶ ହେବା ନିଶ୍ଚୟ। ଷ୍ଟ୍ରଙ୍ଗ ଜୁପିଟର ଦେଇଥାନ୍ତି ଆପଣଙ୍କୁ ୱେଲ୍ଥ, ଆପଣଙ୍କର ୱିଜଡମ୍, ଷ୍ଟେବଲ୍ ମ୍ୟାରେଜ୍ ଏବଂ ସମାଜରେ ଏକ ହାଇ ଅଥରିଟି। ୱିକ୍ ଜୁପିଟର ଆପଣଙ୍କୁ ଦେଇଥାନ୍ତି lack of luck, financial instability ଏବଂ ସବୁବେଳେ କିଛି ଅଭାବ ଥିବାର ଅନୁଭବ। ସବୁଠୁ ଡେଞ୍ଜରିୟସ୍ କଥା ହେଲା, ଜୁପିଟର ଦୁର୍ବଳ ହେଲେ ମଣିଷ ପାଖକୁ ସୁଯୋଗ ଆସେ, କିନ୍ତୁ ସେ ତାକୁ ଚିହ୍ନି ପାରେ ନାହିଁ। ସେ ଭୁଲ ଉପଦେଶକୁ ବିଶ୍ୱାସ କରି ନିଜର କ୍ଷତି କରେ। ମନେ ରଖନ୍ତୁ, hard work gets you to that door, but Jupiter opens it. ଏବେ ଏହାର ସାଇଣ୍ଟିଫିକ୍ ଲଜିକ୍ ଟିକେ ବୁଝନ୍ତୁ। ସାଇନ୍ସ କହେ, ବୃହସ୍ପତି ହେଉଛନ୍ତି ଆମ ସୌରମଣ୍ଡଳର ଗ୍ରେଟେଷ୍ଟ ପ୍ରୋଟେକ୍ଟର। ନିଜର ବିଶାଳ ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ଏହା ପୃଥିବୀ ଆଡ଼କୁ ଆସୁଥିବା ସମସ୍ତ ଘାତକ ଏଷ୍ଟ୍ରଏଡ଼କୁ ଶୋଷି ନିଅନ୍ତି। ଠିକ୍ ସେମିତି ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ଶୁଭ ଗ୍ରହ। ଆମ ଜୀବନର ସବୁ ନେଗେଟିଭ୍ ଏନର୍ଜିକୁ ଶୋଷି ନେଇ ଆମକୁ ସୁରକ୍ଷା ଦିଅନ୍ତି। ଯଦି ବୃହସ୍ପତି ଇନବାଲାନ୍ସ, ତେବେ ଆପଣଙ୍କର ବ୍ରେନ୍ ଇନଷ୍ଟାଣ୍ଟ ପ୍ଲେଜର ବାଛିବ ଏବଂ ଲଙ୍ଗ୍ ଟର୍ମ ଭବିଷ୍ୟତ ଖରାପ କରିଦେବ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କୁ ଷ୍ଟ୍ରଙ୍ଗ କରିବା କିଛି ପ୍ରାକ୍ଟିକାଲ ରେମିଡ଼ିଜ୍। ଶାସ୍ତ୍ର କହେ, ଦେବଗୁରୁଂ ସଦା ଭକ୍ତ୍ୟା ସ୍ମରେତ ଶାସ୍ତ୍ର ପ୍ରବର୍ତ୍ତନେ, ଗୁରୁ ସେବା ତୀର୍ଥାଗମନାତ୍ ଜ୍ଞାନ ଧନମ ପ୍ରବର୍ଦ୍ଧତେ। ଅର୍ଥାତ୍ ଭଗବାନଙ୍କ ପ୍ରତି କୃତଜ୍ଞତା, ନିୟମିତ ଶାସ୍ତ୍ର ପଠନ, ଗୁରୁ ଓ ବୃଦ୍ଧଙ୍କ ସେବା ଏବଂ ତୀର୍ଥ ଭ୍ରମଣ କଲେ ଦେବଗୁରୁ ବୃହସ୍ପତି ବଳବାନ ହୁଅନ୍ତି। ଗୁରୁଦେବ ବୃହସ୍ପତି କହନ୍ତି, ମୁଁ ସେମାନଙ୍କ ଭାଗ୍ୟର ଦ୍ୱାର ଖୋଲେ ଯିଏ ନିଜ ଜ୍ଞାନ ଏବଂ ଗୁରୁଙ୍କୁ ସମ୍ମାନ ଦିଏ। ପ୍ରତିଦିନ ସକାଳୁ ଉଠି ସର୍ବପ୍ରଥମେ ଅଭିଯୋଗ କରିବା ବନ୍ଦ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କର ପରିବାର ଏବଂ ଭଗବାନ ଦେଇଥିବା ଏଇ ଅମୂଲ୍ୟ ଜୀବନ ପାଇଁ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରନ୍ତୁ, ଗ୍ରାଟିଚ୍ୟୁଡ଼ ଶୋ କରାନ୍ତୁ। ପ୍ରତିଦିନ at least 10-15 minutes କୌଣସି ଗୀତା, ଭାଗବତ ଭଳି ସ୍ପିରିଚୁଆଲ ଜ୍ଞାନବର୍ଦ୍ଧକ ବହି ପଢ଼ନ୍ତୁ। ଏହା ଆପଣଙ୍କର ଜଜମେଣ୍ଟ ପାୱାରକୁ ସାର୍ପ କରେ ଏବଂ ଆପଣଙ୍କୁ କେବେ ବି ଭୁଲ ରାସ୍ତାରେ ଯିବାକୁ ରୋକିଥାଏ। ଶିକ୍ଷକ ଓ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଯଦି ପାରୁଛନ୍ତି, କିଛି ଗରିବ ପିଲାଙ୍କ ଶିକ୍ଷାରେ ସାହାଯ୍ୟ କରନ୍ତୁ। କିଛି ବୁକ୍ସ ହେଉ ବା ସ୍କୁଲ ଫିଜ୍ରେ ହେଲ୍ପ କରନ୍ତୁ। ଦେଖନ୍ତୁ, helping education directly strengthens your Jupiter. ବର୍ଷକୁ ଅତି କମ୍ରେ ଥରେ ପରିବାର ସହ କୌଣସି ତୀର୍ଥସ୍ଥାନ ଭ୍ରମଣ କରିବାକୁ ଯାଆନ୍ତୁ। ସେଠାର ଯେଉଁ ହାଇ ଫ୍ରିକ୍ୱେନ୍ସି ଏନର୍ଜି ଆପଣଙ୍କର ସବୁ ନେଗେଟିଭିଟିକୁ ଦୂର କରିଥାଏ। ଏନର୍ଜି ସପୋର୍ଟ ପାଇଁ ଘରର ଐଶାନ୍ୟ କୋଣ, ନର୍ଥ ଇଷ୍ଟ ଡିରେକ୍ସନକୁ ସଫା ରଖନ୍ତୁ। ସେଠାରେ ଏକ କଂସା ପାତ୍ରରେ ପାଣିରେ ଟିକେ ହଳଦୀ ଗୁଣ୍ଡ ମିଶାଇ ରଖନ୍ତୁ। ଏହା କୌଣସି ମ୍ୟାଜିକ୍ ନାହିଁ, ଏହା ହେଉଛି ଏନର୍ଜି ଆଲାଇନମେଣ୍ଟର ସାଇନ୍ସ। ବ୍ରାସ୍ ବା ପିତ୍ତଳ ହେଉଛି ବୃହସ୍ପତିଙ୍କ ମେଟାଲ ଏବଂ ହଳଦୀ ହେଉଛି ବୃହସ୍ପତିଙ୍କର ଅତି ପ୍ରିୟ ନ୍ୟାଚୁରାଲ ଏଲିମେଣ୍ଟ। ଏହି କମ୍ବିନେସନ୍ ଆପଣଙ୍କ ଘରର ବାସ୍ତୁକୁ ଗୋଟେ ହାଇ ଭାଇବ୍ରେସନ୍ ଜୋନ୍ରେ ପରିଣତ କରେ, ଯାହା ସିଧାସଳଖ ଆପଣଙ୍କ ଫର୍ଚ୍ୟୁନ୍କୁ ଆକର୍ଷିତ କରିଥାଏ। ଶେଷରେ ଟିକେ ध्यान से ଶୁଣନ୍ତୁ ଜ୍ୟୋତିଷ ବାଣୀ। ଏହା ହେଉଛି ଶାସ୍ତ୍ରୀୟ ବାଣୀ, ଭଗବାନ ବ୍ରହ୍ମାଙ୍କ ବାଣୀ। ଏହାର ଏକମାତ୍ର ଉଦ୍ଦେଶ୍ୟ ଏ ମାନବ ସମାଜକୁ ଠିକ୍ ଡିରେକ୍ସନ୍ ଦେବା। ଆପଣ ଯଦି ଏଥିରେ ଏକମତ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ୟେସ୍ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରାଧେ ରାଧେ।